ବଢ଼ୁଛି ତାତି, ବଢ଼ୁଛି ଶୋଷ, ଶୋଷ ମେଣ୍ଟାଇବା ପାଇଁ ତରଭୁଜର ପରସା। ରାଜରାସ୍ତାରେ ଲାଲ ହଳଦିଆ ତରଭୁଜର ଦୋକାନ, ବଢ଼ୁଛି ଲୋକଙ୍କ ଭିଡ଼, ବଢ଼ୁଛି ତରଭୁଜର ଚାହିଦା। ରାଜ୍ୟରେ ବଢ଼ୁଛି ଅସହ୍ୟ ତାତି, ଆଉ ତାତିରୁ ନିସ୍ତାର ପାଇଁ ଲୋକେ ଆପଣାଉଛନ୍ତି ଅନେକ ଉପାୟ। କିଏ ମାଠିଆ ପାଣି ପିଉଛି ତ କିଏ କଳା ଚଷମା ସହ ଟୋପି ଲଗାଇ ଘରୁ ବାହାରୁଛନ୍ତି, କିନ୍ତୁ ସବୁ ସମୟ ପରି ତରଭୁଜର ଚାହିଦା ଆଜି ବି ରହିଛି। ରାଜଧାନୀର ରାସ୍ତାଘାଟ ଛକ ଛକରେ ଖୋଲିଛି ତରଭୁଜର ଦୋକାନ। ଖରାର ପ୍ରକୋପରୁ ରକ୍ଷା ପାଇବା ପାଇଁ ତରଭୁଜ ଦୋକାନରେ ଅଟକି ଯାଉଛନ୍ତି ଲୋକେ, ଆଉ ଲାଲ ହଳଦିଆ ତରଭୁଜର ମଜା ନେଉଛନ୍ତି। ପିଲାଠୁ ବୁଢ଼ା, ଝିଅରୁ ମହିଳା, ସମସ୍ତଙ୍କଠାରେ ତରଭୁଜର କ୍ରେଜ। ଖରା ହଉଛି ତ ଗରମକୁ, ଇଏ ପାଇଁ ପେଟ ଥଣ୍ଡା କରିବା ପାଇଁ ଖାଇଲୁ। ଆଉ ତ ଅଫିସ ଆସିଲୁ, ଖାଇପାରିନଥିଲୁ, ସକାଳ ତରତର ପଳାଇଲୁ ଷ୍ଟାଇସ ଆସି, ଆଉ ଟିକେ ଟିଫିନ୍ ଭଳିଆ ଖାଇଦେଲୁ ତରଜ ଟିକେ ପେଟ ଥଣ୍ଡା କରିବା ପାଇଁ। ନା ସବୁବେଳେ ଖରାଦିନ ପ୍ରାୟ ଖାଏ, ପେଟଟା ଥଣ୍ଡା କରିବ, ଭୋକ ବି ମାରିଦେବ ଖାଇବା ପାଇଁ। ଗୋଟେ କିଲୋ ନେଲେ 20 ଟଙ୍କା ଥିଲା, ଆଉ ମୁଁ ସବୁଦିନ ନେଉଛି କାହିଁକି ପେଟ ପାଇଁ ବଢ଼ିଅଛି, ହେଲ୍ଥ ପାଇଁ ବଢ଼ିଅଛି। ଗ୍ରାହକଙ୍କ ଭିଡ଼ ଦେଖି ବିଭିନ୍ନ ଢଙ୍ଗରେ ତରଭୁଜ କାଟି ଗ୍ରାହକଙ୍କ ହାତକୁ ବଢ଼ାଇ ଦେଉଛନ୍ତି ବ୍ୟବସାୟୀ। ଆଉ ତରଭୁଜ ଉପରେ ବିଟ୍ ଲୁଣର ଛାଟ ସ୍ୱାଦକୁ ଚାର ଚାନ୍ ଲଗାଇ ଦେଉଛି। କିଏ ଦୋକାନ ପାଖରେ ତରଭୁଜ ଖାଉଛି ତ ଆଉ କିଏ ଘର ପାଇଁ କିଣି ନେଉଛି। ଅନ୍ୟପଟେ ତରଭୁଜର ଚାହିଦା ମଧ୍ୟ ଲୋକଙ୍କୁ ବେଶ୍ ସୁହାଉଛି। କେଜି 20 ଟଙ୍କା ରହିଥିବା ବେଳେ ଗୋଟିଏ ପିସ୍ର ଦାମ 10 ଟଙ୍କା ରହିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ଥର ଭଲ ବ୍ୟବସାୟ ହୋଇଥିବା ବ୍ୟବସାୟୀ କହିଛନ୍ତି। ଆମେ 1.5 ମାସ ହେଲା ତରଭୁଜ ବେପାର କଲୁଣୁ। ତରଭୁଜ ଗୋଟେ ଆଣୁଛୁ ହଳଦିଆର, ଆଉ ଇଏ ଗୋଟେ କଣ୍ଡଳିଟା ହେଉଛି ଅଗସ୍ତା, ଆଉ ଏଇଟା ଗୋଟେ ଧଳାଟା ନୂଆ ଭେରାଇଟିର ବାହାରିଛି, ତାକୁ ଆଣିକି ଆମେ କିଲୋ ହିସାବରେ 20 ଟଙ୍କାରେ ବିକୁଛୁ, ଆଉ ପିସ୍ ହିସାବରେ 10 ଟଙ୍କାରେ ବି ବିକୁଛୁ। ଲୋକ ଆସୁଛନ୍ତି, ଖାଉଛନ୍ତି, ଯିଏ ନେବା କଥା ନେଉଛନ୍ତି। ବେପାର ଦିନକୁ 2-3 ହଜାର 4 ହଜାର ହେଉଛି ଆଉ। ହଁ ହଁ, ଭାରି ଆଗ୍ରହରେ ଖାଉଛନ୍ତି ବି ନେଉଛନ୍ତି। ଏ ବର୍ଷ ଚାଲିଛି ଠିକ୍ ଠାକ୍, ନାଇଁ ଭଲ ଅଛି। ରାଜ୍ୟରେ ତାତି ବଢ଼ିବା ସହ ବଢ଼ୁଛି ତରଭୁଜର ଚାହିଦା, ଯାହା ରାଜଧାନୀ ସମେତ ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।